ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଶୁଭ ସକାଳ ସାଙ୍ଗମାନେ। ଆଜି ବୋଉର ବର୍ଷିକା। ଯେହେତୁ ଗ୍ୟାସ୍ ମିଳୁନି, ଚୁଲିରେ ଆଇଟମ୍ ଚାଲିଛି। ଡାଲି ହେଇକି କ୍ଷୀରି ବସିଛି। ମାନେ ସାଙ୍ଗମାନେ, ଗ୍ୟାସ୍ ପାଇଁ ଏମିତି ବୁଲି ବୁଲିକା ହଇରାଣ ହେଲୁଣୁ, କହିବା କଥା। ତାପରେ ନନା ଗାଧେଇକି ଆସିଲେ। ନନାଙ୍କର ଯେହେତୁ ଗୋଡ଼ ଭାଙ୍ଗି ଯାଇଛି, ତାଙ୍କ ମୁଣ୍ଡ ମୁଁ କୁଣ୍ଡେଇ ଦେଉଛି, କାହିଁକିନା ମୁଣ୍ଡ ସେ କୁଣ୍ଡେଇ ନାହାନ୍ତି ବି, ମାନେ ହାତ ତ ଷ୍ଟ୍ରଙ୍ଗ କରୁନାହାନ୍ତି ଗୋଡ଼ ଭାଙ୍ଗିଲା ଦିନଠୁ। ଆଉ ବସିଛନ୍ତି ସେ ଗାଧେଇକି ଆସିକି। ଏଠି ପରିବା କଟା ଚାଲିଛି ଘାଣ୍ଟ ତରକାରୀ ହେବା ପାଇଁ। ବୋଉର ଯେହେତୁ ସେୟା ଗୋଟେ ଗୋଟେ ଆଇଟମ୍ ଚୁଲିରେ କରାହେବ, ସେଥିପାଇଁ। ଏବେ ଏଇଠି ଦେଖନ୍ତୁ, କକେଇ ଯିଏ ଆସିଲେ, 11ଟା ବେଳକୁ ସେ ଆସୁଛନ୍ତି ନା। ପୁଅ ସିଏ, ଝିଅଟା। ଆଉ ଏମିତି ସାଙ୍ଗମାନେ, ବର୍ଷିକା ସକାଶେ ଚାଲିଛି। ଯେହେତୁ ମନ ଦୁଃଖ, ବୋଉ ଗୋଟେ ବର୍ଷ ହେଲା ଆମ ପାଖରୁ ପଳେଇଛି। ଭଉଣୀ ଏଠି କାକରା ଛାଣୁଛି ବସିକି ଚୁଲିରେ। ଯେହେତୁ ଟାଇମ୍ 11ଟା ହେଲାଣି, ଆମ ଘରୁ ରୋଷେଇ କରିବାର ଅଛି, ସେଥିପାଇଁ ଏପଟେ କାକରା ଗଢ଼ା ଚାଲିଛି। ପିଲାମାନେ ବସିଛନ୍ତି ସବୁ, ନନା ଏଠି ବସିଛନ୍ତି, ମାମୁଁ ବସିଛନ୍ତି। ବଡ଼ ମୁଁ ବାରିପଟେ ଆଉ ଥରେ ଚୁଲି ଲଗାଇଲି, ଗ୍ୟାସ୍ ନାହିଁ ଯେହେତୁ। ମୁଁ ବାରିପଟେ କାକରା ଛାଣିବି, ବଡ଼ ଭଉଣୀ ସେପଟେ ଭାତ ହେଇକା ବସେଇବ, ଯେଉଁପଟେ ମୁଁ ଡାଲି ବସେଇଥିଲି। ବର୍ତ୍ତମାନ ମୁଁ ଏଠି ଚୁଲି ଲଗାଉଛି, ସେ ଚୁଲି ଲାଗିବାର ନାହିଁ ଟୋଟାଲି। ମାନେ ବହୁତ ସମୟ ପରେ ସାଙ୍ଗମାନେ, ପ୍ରକୃତରେ ଗ୍ୟାସ୍ ଆମକୁ ଏମିତି ଧୋକା ଦେଉଛି। ଏବେ ଯେହେତୁ ଭାଇନା ନାଁରେ ଗ୍ୟାସ୍ ଥିଲା, ଭାଇନା ଚାଲିଯାଇଛି, କେୱାଇସି ହେଇପାରୁନି, ସେଥିପାଇଁ ବହୁତ ହଇରାଣ ପଡ଼ୁଛି। ଆଜି ହେଇଛୁ କାନ୍ଦି ପକେଇଛୁ, କହିବା କଥା ନାହିଁ, ଏତେ ମାନେ କାନ୍ଦ ଲାଗିଛି। କେମିତି କଲବଲ ଆଡ଼େ ଖରା ହେଇକି, ମାନେ ବହୁତ କଷ୍ଟ ସେସବୁ। କାକେରା ମୁଁ ଏଠି ଛାଣିଲି, ଚୁଲି ଯାହା ତ ଟିକେ ଜଳିଲା। ଜଳିଲା ପରେ କାକେରା ଛାଣିଲି। କାକେରା ସେମାନେ ଏତେ କଷ୍ଟ ସାଙ୍ଗମାନେ, ଗ୍ୟାସ୍ ଲାଗି, ମାନେ କହିବା କଥା ନାହିଁ। ପ୍ରକୃତରେ ଆଗରୁ ମଣିଷ ଭଲରେ କାଠରେ ଥିଲା, ତାକୁ ଯାଇକି ସେ ସୁବିଧା କରିଦେଲା। ଗ୍ୟାସ୍କୁ ଭରସା କରିକି ବହୁତ ଧୋକା। ଏଠି ଭାଉଜମାନେ ଆସିଯାଇଛନ୍ତି। ସେ ଭାଉଜମାନେ ବସିକି ବି ଏଠି କାକରା ଗଢ଼ା ଚାଲିଛି। ଠିଆ ହେଇକି ଭାଉଜ ବି କାକରା ଗଢ଼ୁଛନ୍ତି, କାହିଁକିନା ବସିବାକୁ ସେଠି ଜାଗା ନାହିଁ। ଏପଟେ ଭାଉଜ ହେରିକା ସବୁ ବସିଛନ୍ତି। ପୁତୁରାଟା ଏଠି ଖେଳୁଛି। ଝିଆରୀ ପୁତୁରା ସବୁ ଗୋଡ଼ି ଗଦାରେ ବସିଛନ୍ତି। ଗୋଡ଼ି ଗଦାରେ ଝିଆରୀ ପୁତୁରା, ଯେହେତୁ ଗରମ ହେଉଛି ଘର ଭିତରେ ଅଧିକ। ସାନ ଭଉଣୀ ଆଡ଼ୁ ଆସିଲା, କହିଲା, "କାକେରା ଛାଣି ସାରିଲୁଣି?" ବୋଲି ପଚାରୁଛି ମୋତେ ଆସିକି। ମୁଁ କହିଲି, ଏବେ ସରିବନି କାକେରା ଛଣା, ଯେହେତୁ କାକେରା 3 କିଲୋ ହେବ ଛଣା ହେଉଛି। ଏଇଭଳିଆ ହେଇକି ଏଇଭଳିଆ ଚାଲିଛି ସେ ସାଙ୍ଗମାନେ। ଗହଳି ହେଲେ ମାନେ ଜାଣିଥିବେ, ଗୋଟେ ଖୁସି ତା ମାହୋଲ ତା କେତେ, ଗୋଟେ ପରିବାରଠାରେ ମିଶିକି ରହିବାଟା, ଜଏଣ୍ଟ ଫ୍ୟାମିଲିଟା କେତେ ବଢ଼ିଆ। ଏଠି ପୁଅ, ଏଠି ବୋଉର ବଡ଼ ଭଉଣୀ ତରକାରୀ ବସେଇଛି। ସେପଟେ ଭାଉଜ ଆସୁଛନ୍ତି, କାହିଁକିନା ଏଠି ଶ୍ରାଦ୍ଧ ପଡ଼ୁଛି। ବୋଉର ଯେହେତୁ ବର୍ଷିକିଆ ଶ୍ରାଦ୍ଧ ପଡ଼ୁଛି ଭାଇ, ଏଠି ଶ୍ରାଦ୍ଧ। ଚାହୁଁ ଚାହୁଁ ସାଙ୍ଗମାନେ, ଗୋଟେ ବର୍ଷ ହେଇଗଲା, ମୋ ମା ପଦ ଆମ ପାଖରୁ କଟିଯାଇଛି। ପିଲାମାନେ ଖେଳୁଛନ୍ତି, ଘୋ ଘା ଘୋ ଘା ହେଇକି ପୁରାପୁରି ଚଲେଇଛନ୍ତି ଏଠି। ଏଇ ତ ଆମ ଘର ଦେଖୁଛନ୍ତି, ଏମିତି ଇଏ କରିକି ଭଙ୍ଗାରୁଜା ଘର। ଯେହେତୁ ଘରେ କେହି ନାହାନ୍ତି, ଘରେ ସିନା ଅଣ୍ଡିରି ପୁଅ ରହିଲେ ସବୁଟା କିଛି ଇଏ ଅଛି। ଘରେ ନଥିବା କିନ୍ତୁ ଘର ଦ୍ୱାର ଭାଙ୍ଗି ରୁଜିକି ପଡ଼ିଛି ସବୁ। ଆଉ ଏଠି ଭାଉଜ ବସିଛନ୍ତି, ଗୋଡ଼ି ମାରୁଛନ୍ତି। ଜାଣିଥିବେ, ନଣନ୍ଦ ଭାଉଜର କୁପୁରା କୁପୁରି ଗୋଡ଼ି ମରାମରି। ଏଠି ଭାଉଜ ଠିଆ ହେଇକି ପାଖରେ ତାଙ୍କର ସେ ଗଡ଼ି ଚାଲିଛନ୍ତି। ଏଇଠି ବସିକି ମିଟିଂ ଚାଲିଲା। ସବୁ ନଣନ୍ଦ ଭାଉଜ, ଯା, ଝିଆରୀ ପୁତୁରା ସବୁଠି ବସି ପଇଲେ। ତାଙ୍କର ସବୁ ଚାଲିଲା ଥଟ୍ଟା ମଜା। ଏମିତି ଗହଳିରେ କେତେ ଖୁସି ଲାଗୁଛି ସାଙ୍ଗମାନେ। ଯେତେବେଳେ ବାହାର ହଉ, ବ୍ରତଘର ହଉ, ଯେକୌଣସି ଜାଗାରେ ଗୋଟେ ଯେତେବେଳେ ଗହଳି ହେବ, ଖୁସି ଲାଗିବ। ଏବେ ଖାଇ ବସିଛନ୍ତି ଖୁଡ଼ି, ସେ ଭଉଣୀ ହେରିକା ସବୁ ଖାଇ ବସିଛନ୍ତି। ଏପଟେ ଭାଉଜ ହେରିକା ସବୁ ବସିଛନ୍ତି। ଏଠି ଭଉଣୀ ହେରିକା ବସିଛନ୍ତି ଏପଟେ, ବଡ଼ ଭଉଣୀ କି ସାନ ଭଉଣୀ ବସ। ହଉ ସାଙ୍ଗରେ ରହୁଛି, ଜୟ।